ସୂର୍ଯ୍ୟ ଏତେ ଦୂରରେ ଥାଇ ମଧ୍ୟ ଆମକୁ ଏତେ ଜୋର ଖରା କାଟୁଛି। ଆପଣ ଜାଣିଛନ୍ତି ସୂର୍ଯ୍ୟର ଇଣ୍ଟେରିୟର ଟେମ୍ପରେଚର କେତେ ହେଇଥିବ? ପେଙ୍ଗୁଇନ୍ ପକ୍ଷୀକୁ ଥଣ୍ଡା ଦିନରେ କାହିଁକି ଥଣ୍ଡା ଲାଗିନଥାଏ? ଆପଣ ଜାଣିଛନ୍ତି ସ୍ପେସରେ ପେନ୍ ଚାଲି ନଥାଏ? କଣ ପାଇଁ ଚାଲି ନଥାଏ? ଏହି ଭିଡିଓରେ ଜାଣିବା। ଆପଣଙ୍କୁ ଏମିତି ଫ୍ୟାକ୍ଟ ଭିଡିଓ ନେଇକି ଆସିଛି, ଯାହାକୁ ଦେଖିଲେ ଆପଣ କହିବେ, "ୱାଓ, ମଜା ଆସିଲା, ବହୁତ ମଜା ଆସିଲା। So nice, bro." Fact number 1। ଆପଣଙ୍କ ହାତକୁ ଦେଖନ୍ତୁ। ଏହି ପାଞ୍ଚଟି ଆଙ୍ଗୁଠି ମଧ୍ୟରୁ ଆପଣଙ୍କର କୋଉ ଆଙ୍ଗୁଠି ଷ୍ଟ୍ରେଥ୍, ୟାନି ମଜବୁତ? କୋଉ ଆଙ୍ଗୁଠି ମଜବୁତ ରହିଥାଏ ପାଞ୍ଚ ଆଙ୍ଗୁଠି ମଧ୍ୟରୁ? ଯେହେତୁ ଏଇ ଆଙ୍ଗୁଠି ବଡ ଦେଖାଯାଉଛି, ତାହାର ବୋଧେ ମଜବୁତ ଥିବ, ଆପଣ ଏହା ଭାବିବେ। କିନ୍ତୁ ସବୁଠାରୁ ମଜବୁତ ହେଇଥାଏ କେନି ଆଙ୍ଗୁଠି, ଯାହାକୁ ପିଙ୍କି ଫିଙ୍ଗର କୁହାଯାଏ। ତାହାର ଅଧିକା ମଜବୁତ ରହିଥାଏ ଏହି ଆଙ୍ଗୁଠି। ସବୁଠାରୁ ପାଞ୍ଚ ଆଙ୍ଗୁଠି ଭିତରୁ ଏହି ଆଙ୍ଗୁଠି ବହୁତ ମଜବୁତ ରହିଥାଏ। ଯଦି ଆପଣଙ୍କ ହାତରୁ ଏହି ଆଙ୍ଗୁଠି କାଟି ଦିଆଯିବ, ତାହେଲେ 70% ମଜବୁତ ଆପଣଙ୍କ ପାଖରେ କମିଯିବ। ଆପଣ ବି ଥରେ ଦେଖିବେ, ଟ୍ରାଏ କରିବେ। କିଛି ଗୋଟେ ଜିନିଷକୁ ଯେତେବେଳେ ଧରୁଛନ୍ତି, ସେତେବେଳେ ବି ମାର୍କ କରିବେ, ଦେଖିବେ ଏହି ପାଞ୍ଚ ଆଙ୍ଗୁଠି ଭିତରୁ ଏହି ଆଙ୍ଗୁଠି ଅଧିକା ଷ୍ଟ୍ରେନ୍ଥ ଥାଏ। ଏହି ଆଙ୍ଗୁଠି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଫ୍ୟାକ୍ଟ ନମ୍ବର 2। ଦୁନିଆରେ ଏମିତି ଗୋଟେ ଜାଗା ଅଛି, ଯାହାର ନାମ କି ୱାଇ। ଏହା ଏକମାତ୍ର ଗାଁ ଯାହାର ନାମ ୱାଇ ରହିଛି ଏବଂ ଗୋଟିଏ ଲେଟରରେ ହିଁ ଗୋଟିଏ ଗାଁ ରହିଛି। ଏହି ଜାଗାଟି ଫ୍ରାନ୍ସରେ ଅବସ୍ଥିତ। ଫ୍ୟାକ୍ଟ ନମ୍ବର 3। ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଆମ ଶରୀର ଭିତରେ ଥିବା ଇଣ୍ଟେଷ୍ଟାଇନ୍, ୟାନି ଅନ୍ତ, ସେ ଆମ ବଡି ଭିତରେ ରହିଥାଏ ଏବଂ ସେ ବହୁତ କମ ଜାଗା ମଧ୍ୟ ନେଇଥାଏ। ଯଦି ଆମ ବଡିରୁ ତାହାକୁ ବାହାର କରି ଗୋଟେ ସୂତା ଆକାର ଲଙ୍ଗ କରିବା, ତାହେଲେ ଆମ ବଡି ଠାରୁ, ୟାନି ଆମ ହାଇଟ୍ ଠାରୁ 4 ଗୁଣା ଅଧିକା ରହିଥାଏ, ଲଙ୍ଗ ରହିଥାଏ। ଫ୍ୟାକ୍ଟ ନମ୍ବର 4। ସଟର୍ନ, ୟାନି ଶନି ଗ୍ରହ। ଏହି ଗ୍ରହର ଡେନ୍ସିଟି ର କଥା କୁହାଯାଏ, ଯାହାକୁ କି ଘନତ୍ୱ କୁହାଯାଏ, ତ ପାଣି ଠାରୁ ବି କମ। ଏହାର ମାନେ ଯଦି ଆମେ ଥିଓରିଟିକାଲ ଏତିକି ବଡ ୱାଟର ପୁଲ ମିଳିଯାଏ, ଯୋଉଠାରେ କି ସଟର୍ନ ଗ୍ରହକୁ ଭର୍ତ୍ତି କରିପାରିବା, ଯଦି ସେଇ ପୁଲରେ ରଖିଦେବା, ତାହେଲେ ସିଏ ଏତିକି ପାଣିରେ ମଧ୍ୟ ସେ ପହଁରିବାକୁ ଲାଗିବ। That's true. Theoretically don't possible. ଏହା କେବେ ବି ସମ୍ଭବ ନୁହଁ। ଏହି ସ୍ପେସରେ ଏତେ ପାଣି କୋଉଠାରୁ ଆସିବ ଯେ ସଟର୍ନ ଗ୍ରହକୁ ସେଇଠାରେ ଛାଡି ପାରିବା? ଏହା ଥିଓରିଟିକାଲ ଫ୍ୟାକ୍ଟ, କିନ୍ତୁ ଇଣ୍ଟରେଷ୍ଟିଂ ବହୁତ। ଫ୍ୟାକ୍ଟ ନମ୍ବର 5। ପେଙ୍ଗୁଇନ୍ ମାନଙ୍କୁ ଦେଖନ୍ତୁ, ଏମିତି ଯାଉଛନ୍ତି, ଏତେ ଥଣ୍ଡାରେ ମଧ୍ୟ ତାଙ୍କୁ ଥଣ୍ଡା ଲାଗୁନି। ଯେପରି ଚାଲିଛନ୍ତି, ଲାଗୁଛି ଥଣ୍ଡା ତାଙ୍କୁ ଲାଗୁନି। କିନ୍ତୁ ତାଙ୍କ ବଡି ଭିତରେ ଏହିପରି ଅଂଶ ଥାଏ, ଯାହା ଫଳରେ କି ତାଙ୍କୁ ବହୁତ ଥଣ୍ଡା ହେଲେ ବି ଥଣ୍ଡା ଲାଗିନଥାଏ। That's amazing, interesting ୟାର। ଥଣ୍ଡା ଲାଗୁନି ପରିକା ଚାଲିଛନ୍ତି। ଫ୍ୟାକ୍ଟ ନମ୍ବର 6। ଫ୍ରେଣ୍ଡ, ଆପଣମାନେ ବହୁତ ଆପଣଙ୍କ ଆଙ୍ଗୁଠି ସାହାଯ୍ୟରେ ବହୁତ କାମ କରିଛନ୍ତି ଏବଂ ସବୁ କାର୍ଯ୍ୟ କହିବାକୁ ଗଲେ ଆଙ୍ଗୁଠି ସାହାଯ୍ୟରେ ହିଁ ହେଇଥାଏ। କିନ୍ତୁ ଆମ ବଡିରେ ଯେମିତି ଏହିଠାରେ ଯୋଉ ପରିକା ମସଲ ଦେଖିବା ପାଇଁ ମିଳିଥାଏ, ସେହିପରି ଆଙ୍ଗୁଠିରେ କାହିଁକି ମସଲ୍ସ ରହିନଥାଏ? There are no muscles in your finger, କିନ୍ତୁ ଟେଣ୍ଡାନ ଆଣ୍ଡ ବାଣ୍ଡସ୍ ରହିଥାଏ, ଯାହା ଆକ୍ଚୁଆଲି ମସଲ୍ସ ଥାଏ। ଯୋଉଟା କି ଏହିପରି ଏଠି ଯୋଉ ଟାଇପର ମସଲ୍ସ ଥାଏ, ତାହା ଫିଙ୍ଗରରେ ଦେଖିବା ପାଇଁ ମିଳିନଥାଏ। ଗୋଟିଏ କଥା ମାର୍କ କରିବେ, ଯେତେବେଳେ ଆପଣ ଆଙ୍ଗୁଠି ସାହାଯ୍ୟରେ ଯୋଉ ଜିନିଷଟିକୁ ଜୋରରେ, I mean ପୁରା ଜୋରରେ ଯେତେବେଳେ ଧରିବେ ନା, ସେତେବେଳେ ଦେଖିବେ ଆପଣଙ୍କର ମସଲ୍ସ ଏହିଠାରେ ହିଁ ଅଧିକା ପ୍ରେସର ପଡ଼ିଥାଏ। ଆଙ୍ଗୁଠିରେ ପ୍ରେସର ପଡ଼ିବା ସହିତ ଏହିଠାରେ ଅଧିକା ପ୍ରେସର ପଡ଼ିଥାଏ। ଫ୍ୟାକ୍ଟ ନମ୍ବର 7। ବ୍ଲାକ୍ ସଫେଟ୍ ନାମରେ ଏକ ଫଳ ରହିଛି, ଯାହାକୁ ଚକୋଲେଟ ପୁଡିଂ ଫ୍ରୁଟ୍ ନାମରେ ମଧ୍ୟ ଜଣାଯାଏ। ଦେଖନ୍ତୁ, ଏହି ଫଳକୁ ଚକୋଲେଟ ପରି ଦେଖାଯାଉଛି ଏବଂ ଭିତର ପାର୍ଶ୍ୱରେ ମଧ୍ୟ ଦେଖନ୍ତୁ, ଚକୋଲେଟ ପରିକା ଜିନିଷ ମଧ୍ୟ ସେଠାରେ ରହିଛି, ଯାହାକୁ ଖାଇଲେ ଚକୋଲେଟ ପରିକା ମଧ୍ୟ ଫିଲ୍ ହେଇଥାଏ। ଏହା ଦୁନିଆର ୟୁନିକ୍ ଫଳ ହୋଇଥାଏ। ଏହିପରି ଆଉ କିଛି ଫଳ ଦେଖିବା ପାଇଁ ମିଳିନଥାଏ, ଯୋଉଟା କି ଚକୋଲେଟ ଟାଇପର ଥାଏ। ଇଣ୍ଟରେଷ୍ଟିଂ ୟାର। ଫ୍ୟାକ୍ଟ ନମ୍ବର 8। ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଆପଣ ତ ଜାଣିଥିବେ, ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଏବଂ ସେ ଯୋଉଦିନ ମୃତ୍ୟୁବରଣ କରିଥିଲେ, ସେହିଦିନ 2 ଅଗଷ୍ଟ 1992 ମସିହା ଥିଲା। ଯେତେବେଳେ ତାଙ୍କର ଫ୍ୟୁନେରାଲ ହେଲା, ସେତେବେଳେ ପୁରା ଆମେରିକା ଏବଂ କାନାଡାକୁ ଯୋଉ ଫୋନ୍ ଲାଇନ୍ ଥାଏ, ତାହାକୁ 1 ମିନିଟ୍ ପାଇଁ କାଟି ଦିଆଯାଇଥିଲା ଏବଂ ବନ୍ଦ କରାଯାଇଥିଲା ତାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ। ଏତିକି ତ କରିବା ନିହାତି ଦରକାର, କାହିଁକି ନା ସେ ଯେହେତୁ ଟେଲିଫୋନ ବାହାର କରିଥିଲେ ଏବଂ ସାରା ଦୁନିଆକୁ ଟେଲିଫୋନ ବାହାର କରି ବଦଳାଇ ଦେଇଥିଲେ। ଟେଲିଫୋନ ଲାଇନ୍ ଯୋଉ ବନ୍ଦ କରି ୱାନ୍ ମିନିଟ୍ ପାଇଁ ସମସ୍ତେ ସାଇଲେନ୍ସ ରହିଥିଲେ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ଦେଇଥିଲେ। ସେଥିପାଇଁ ୱାନ୍ ମିନିଟ୍ ପାଇଁ ଟେଲିଫୋନ ବନ୍ଦ କରିଦେଇଥିଲେ। ଫ୍ୟାକ୍ଟ ନମ୍ବର 9। ଫ୍ରେଣ୍ଡ, ଆପଣ ଜାଣିଛନ୍ତି ସ୍ପେସରେ ବଲ୍ ପେନ୍ କାମ କରିନଥାଏ? ଯୋଉ ପେନ୍ ଆମେ ଖାତାରେ ଲେଖିଥାଉ, ସେଇ ପେନ୍ ସ୍ପେସରେ କାମ କରିନଥାଏ। କାହିଁକି ନା ବଲ୍ ପେନ୍ ଜିରୋ ଗ୍ରାଭିଟିରେ କାମ କରିନଥାଏ, ସେ ଚାଲି ନଥାଏ ଏବଂ ପେନସିଲ ମଧ୍ୟ ୟୁଜ୍ ମଧ୍ୟ କରାଯାଇନଥାଏ। କାହିଁକି ନା ସର୍ଟ ସର୍କିଟରେ ଜଳିଯିବାର ସମ୍ଭାବନା ମଧ୍ୟ ରହିଥାଏ। ସେଥିପାଇଁ ପେନସିଲ ସେଠାରେ ୟୁଜ୍ କରାଯାଇନଥାଏ। ଯେତେବେଳେ ପେନ୍ କାମ କରିନଥିଲା ସ୍ପେସରେ, ସେତେବେଳେ କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ କରି ଏବଂ 2 ବର୍ଷ ଟେଷ୍ଟ କରି ସାରିଲା ପରେ ଗୋଟିଏ ପେନ୍ ବାହାର କରାଯାଇଥିଲା ଏବଂ ସିଏ ଜିରୋ ଗ୍ରାଭିଟିରେ ମଧ୍ୟ ଚାଲିବ, ଏହା ସ୍ପେସରେ ମଧ୍ୟ ଚାଲିବ ଏବଂ ସେ ଯୋଉ ଟେମ୍ପରେଚର ହେଲେ ବି ସେ ଚାଲିପାରିବ। ଫ୍ୟାକ୍ଟ ନମ୍ବର 10। ତାହା ପୂର୍ବରୁ ଫ୍ରେଣ୍ଡ, ମୋ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତାହା ସହିତ କୋଉ ଫ୍ୟାକ୍ଟ ଆପଣଙ୍କୁ ଭଲ ଲାଗିଲା ତାହା ମଧ୍ୟ ଜଣାନ୍ତୁ। ତାହା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ଅଲ୍ରେ ସିଲେକ୍ଟ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେଟ୍ କରାଇଥାଏ। ଫ୍ୟାକ୍ଟ ନମ୍ବର 10। ଆପଣ ତ ଜାଣିଥିବେ ହାଏଷ୍ଟ ଟେମ୍ପରେଚର ପୃଥିବୀର କେତେ ଡିଗ୍ରୀ ରହିଥାଏ ଏବଂ ଆପଣଙ୍କୁ ଯୋଉ କଥାଟି କହିବାକୁ ଯାଉଛି, ଆପଣ ଶୁଣିଲେ ତାହା ଚମକି ଯିବେ। କାରଣ ବହୁତ ବର୍ଷ ପୂର୍ବେ ଜଣେ ସାଇଣ୍ଟିଷ୍ଟ ତାଙ୍କର ଲାବରେ ଏମିତି ଏକ ଟେମ୍ପରେଚର ଆଚିଭ୍ କରିଯାଇଥିଲେ, ତାହା ମାଇଣ୍ଡ ବ୍ଲୋଇଂ ଥିଲା। 3.6 ୟାନି 360 କରୋଡ଼ ଡିଗ୍ରୀ ଏଫ୍। ଏହାକୁ ଯଦି ସାଇଣ୍ଟିଷ୍ଟ ୱାର୍ଡରେ କହିବା, ତାହେଲେ 200 କରୋଡ଼ କ୍ୟାଲଭିନ୍ ଟେମ୍ପରେଚର ଆଚିଭ୍ କରିଯାଇଥିଲେ। ସୂର୍ଯ୍ୟର ଇଣ୍ଟେରିୟର ଟେମ୍ପରେଚର କଥା କହିଲେ ମାତ୍ର 1.5 କରୋଡ଼ ଡିଗ୍ରୀ କ୍ୟାଲଭିନ୍ ଥାଏ ଏବଂ ସାଇଣ୍ଟିଷ୍ଟ ଜଣ ସୂର୍ଯ୍ୟ ଠାରୁ, ସୂର୍ଯ୍ୟର ଇଣ୍ଟେରିୟର ଟେମ୍ପରେଚର ଠାରୁ ବହୁତ ଅଧିକା ଟେମ୍ପରେଚର ଆଚିଭ୍ କରିଯାଇଥିଲେ। ଫ୍ୟାଣ୍ଟାଷ୍ଟିକ୍। ଫ୍ରେଣ୍ଡ, ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।